ଆଜି ପବିତ୍ର ପଣା ସଂକ୍ରାନ୍ତି ସୋମବାର ଦିନ ସ୍ୱପ୍ନେଶ୍ୱର, ଆମର ବଣିଆପଡ଼ା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ବାବାଙ୍କ ପୀଠରେ ପ୍ରବଳ ଭକ୍ତଙ୍କର ଆଗମନ ଦେଖିବାକୁ ମିଳୁଛି ଏବଂ ଲମ୍ବା ଲାଇନ୍ ବି ମଧ୍ୟ ଚାଲିଅଛି, ଯାହାଦ୍ୱାରା ଦେଖିପାରୁଥିବେ କେତେ ଭିଡ଼। ଇଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କର ଆମର ଉତ୍ସବ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବାହାରୁ ଲାଇନ୍ ଲାଗିଛି ପୁରା ମନ୍ଦିର ଭିତର ଯାଏଁ, 1 କିଲୋମିଟର ଆଗରୁ। ଆମେ ବର୍ତ୍ତମାନ ମନ୍ଦିର ବେଢ଼ା ଭିତରକୁ ଆସିଲୁଣି ହାରି। ଦେଖିପାରୁଥିବେ କିଭଳିଆ ଲୋକ ଭିଡ଼ ଲାଗିଅଛି। ଇଏ ଆମର ଉତ୍ସବ। ଦ୍ୱାରା ବାବା ଶୁଣିଥାନ୍ତି ଆଉ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଲୋକେ ପଣା ସଂକ୍ରାନ୍ତିରେ ଠାକୁରକୁ ଦର୍ଶନ କରି, ଠାକୁର ଦର୍ଶନ ଲାଭ କରିବାକୁ ପୁରା ଖୁସି ମନରେ ଆସିଛନ୍ତି, ଦେଖିପାରୁଥିବେ ପୁରା ଗହଳି। ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ପ୍ରବେଶ ଦ୍ୱାର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ପ୍ରବଳ ଭିଡ଼। ମନ୍ଦିର ଭିତରକୁ ପଶିଲୁ। ଦେଖିପାରୁଥିବେ କେମିତି ଭିଡ଼ ଲାଗିଅଛି ଭକ୍ତଙ୍କର। ଆଗରେ ଯେତିକି, ପଛରେ ସେତିକି ଲୋକ, ଆହୁରି ବି ରାସ୍ତା ଆଡ଼େ। ଆମେ ବର୍ତ୍ତମାନ ରାସ୍ତାରୁ ମନ୍ଦିର ପାଖକୁ, ପ୍ରବେଶ ଦ୍ୱାର ପାଖକୁ ଆସିଲୁଣି। ଲୋକଙ୍କର ଗହଳି ଲାଗି ରହିଛି। ଯେହେତୁ ଆଜି ସୋମବାର ସଂକ୍ରାନ୍ତି ଅଛି, ଲୋକେ ବି ମଧ୍ୟ ବହୁତ ଖୁସି ଅଛନ୍ତି ଦର୍ଶନ କରି। ବାବା ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ସମସ୍ତେ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଦେଖିପାରୁଥିଲେ ଲୋକେ କେତେ ଖୁସି ଏବଂ କେତେ ଲମ୍ବା ଲାଇନ୍ ଲାଗିଅଛି ଭକ୍ତମାନଙ୍କର। ବହୁତ ସମୟ ଅପେକ୍ଷା କରିବା ପରେ ଏବେ ଫାଇନାଲି, ବହୁତ ସମୟ ଅପେକ୍ଷା କରିବା ପରେ ଫାଇନାଲି ମନ୍ଦିର ଭିତରକୁ ଆସିପାରୁଛେ। ଏବେ ଦେଖୁଥିବେ, ଇଏ ପୁରୁଣା, ଇଏ ହେଉଛି ମନ୍ଦିରର ଦୃଶ୍ୟ। ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିର ଆମର କେମିତି ପୁରାତନ ପଥରରେ ତିଆରି।